ପିଲାଟି ବେଳରୁ ଶଶିକୁ ଦେଖିଲେ କାହିଁକି କେଜାଣି ଭୂଷଣଙ୍କୁ ଆକାଶରେ ଚାନ୍ଦ ଦେଖିଲା ପରି ଲାଗେ। ପିଲାଦିନରୁ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ଥିଲେ। ଧୀରେ ଧୀରେ ସମୟ ଗଡ଼ିଲା। ଷୋଳଟି ଫଗୁଣ ଡେଇଁ ଶଶି ପୂର୍ଣ୍ଣମୀ ଚାନ୍ଦ ପରି ଝଲସି ଉଠିଲା। ଆଉ ଭୂଷଣ ବି ରାଜକୁମାର ପରି ରୂପ ଯୌବନରେ ଝଟକୁଥିଲା। ସପ୍ତମ ପରେ ଶଶି ମାମୁଁ ଘରକୁ ଯାଇ ତାଙ୍କ ଗାଁ ସ୍କୁଲରେ ପଢ଼ୁଥିଲା। ବିଧିର ସଂଯୋଗ ଉଭୟ ପୁଣି ଭଦ୍ରକ କଲେଜରେ ଦେଖାହେଲେ। ପିଲାଦିନର ନିଷ୍କପଟ ପ୍ରେମ ଆକର୍ଷଣ ଆଉ ପାଗଳାମୀ ପ୍ରେମରେ ପରିଣତ ହୋଇସାରିଥିଲା। ପ୍ରଥମ ଦେଖାରେ ଆତ୍ମବିଭୋର ହୋଇ ପଡ଼ିଥିଲେ ଉଭୟ ଉଭୟଙ୍କୁ ଦେଖି। କୁନି କୁନି ଓଠର ଶଶିଭୂଷଣ ଡକାଡକି ଆଇ ଲଭ୍ ୟୁ ଶଶିଭୂଷଣରେ ପରିବର୍ତ୍ତନ ହୋଇଯାଇଥିଲା। ଦିନେ ଯଦି କେହି କାହାକୁ ଦେଖୁନଥିଲେ ବ୍ୟାକୁଳ ହୋଇ ଉଠୁଥିଲେ ଉଭୟ। କଲେଜର ଫାଙ୍କା ପିରିୟଡ଼ରେ ଉଭୟ ପାର୍କରେ ଯାଇ ମନ ଭରି ଗପୁଥିଲେ। ଶଶି ହଷ୍ଟେଲ ଆଉ ଭୂଷଣ ଘରକୁ ଫେରିଲା ବେଳେ ଉଭୟ ଉଭୟଙ୍କ ହାତରେ ଶୀତଳ ଚୁମାଟେ ଦେଇ ଫେରୁଥିଲେ। କିଛିଦିନ ଉଭୟ ପ୍ରେମ ପକ୍ଷୀଙ୍କର ପ୍ରେମ ଆକାଶ ହସଖୁସିରେ ଆଦରି ନେଇଥିଲେ ଉଭୟଙ୍କୁ। ହେଲେ ହଠାତ୍ କିଛିଦିନ ପରେ ଅଚାନକ ଏକ ଝଡ଼ ଆସିଲା। ଆଉ ସେ ଝଡ଼ ହେଉଛି ବିଶ୍ୱ ମହାମାରୀ କରୋନା ରୂପକ ଝଡ଼। ସାରା ଦୁନିଆକୁ ଆଖି ପିଛୁଳାକେ ଗ୍ରାସ କରି ସାରିଥିଲା ମହାମାରୀ କରୋନା ଭୂତାଣୁ। ସବୁଠି ଲକ୍ଡାଉନ୍ ସଟ୍ଡାଉନ୍ର ଲକ୍ଷଣ ରେଖା। କେହି କାହାରିକୁ ଦେଖିପାରିଲେନି ମାସ ମାସ ଧରି। କିଛିଦିନ ପରେ ଭୂଷଣ କରୋନା ପଜିଟିଭ୍ ବୋଲି ଜାଣିବାକୁ ପାଇଲା ଶଶି। ଦୁଃଖ ଆଉ ଯନ୍ତ୍ରଣାରେ ଛଟପଟ ହେଉଥାଏ ଘରେ। ହେଲେ କିଛି ଉପାୟ ନାହିଁ ଭୂଷଣଙ୍କୁ ଟିକେ ଦେଖିବା ପାଇଁ। କେମିତି ଯିବ ମେଡିକାଲ ଯାଏ ସେ କଥା ଭାବି ପାଗଳି ହୋଇଗଲା। ଘର ଲୋକ ତ ଛାଡ଼ିବେନି ଆଉ ବାଟରେ ପୋଲିସ। ଭଦ୍ରକର କୋଭିଡ୍ କେୟାର ସେଣ୍ଟରରେ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଥାଏ ଭୂଷଣ। ଅକ୍ସିଜେନ୍ ଅଭାବ କାରଣରୁ ଡାକ୍ତରଙ୍କ ମୁଣ୍ଡ ବି କାମ କରୁନଥାଏ। ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଭୂଷଣ କିନ୍ତୁ ଆଖି ବୁଝି ଜଣଙ୍କୁ ଖୋଜୁଥାଏ, ତା ନାଁକୁ ଅହରହ ଡାକି ଚାଲୁଥାଏ। ଆଉ ସେ ହେଉଛି ଶଶି। ନର୍ସମାନେ ଏ ଖବର ତାଙ୍କ ଘର ଲୋକଙ୍କୁ ଜଣାଇବା ପରେ ଶଶି ଏ ଖବର ପାଇଥିଲା। ଏତିକି ଶୁଣି ତା ମନରେ ଏକ ପ୍ରଚଣ୍ଡ ଶକ୍ତି ଜାଗ୍ରତ ହୋଇଥିଲା। ନିଜ ଘର ଆଉ ସରକାରଙ୍କ ସବୁ ଲକ୍ଷ୍ମଣରେଖାକୁ ଖାତିର ନ କରି ସ୍କୁଟି ଧରି ମୁହଁରେ ମାସ୍କ ଭିଡ଼ି ଧାଇଁ ଯାଇଥିଲା ଭଦ୍ରକର କୋଭିଡ୍ କେୟାର ସେଣ୍ଟରକୁ। ପୋଲିସବାଲାଙ୍କ ଗୋଡ଼ ହାତ ଧରି ପଶିଯାଇଥିଲା ଭୂଷଣର ବେଡ୍ ପାଖକୁ। ଆଉ ମୁହଁରୁ ମାସ୍କ ଖୋଲି ଭୂଷଣ ମୁହଁ ପାଖରେ ମୁହଁ ରଖି ଭୋ ଭୋଇ କାନ୍ଦି କାନ୍ଦି ଡାକି ଚାଲିଥିଲା, ଭୂଷଣ ଏ ଭୂଷଣ, ଆରେ ଉଠ ଉଠ ଭୂଷଣ, ମୁଁ ତମ ଶଶି ଆସିଛି, ପ୍ଲିଜ୍ ପ୍ଲିଜ୍ ଭୂଷଣ ଉଠ, ମୁଁ ତମ ଶଶି ଆସିଛି, ମୁଁ ତମ ଶଶି ଆସିଛି ଭୂଷଣ ଉଠ। ପ୍ରାୟ 3 ମିନିଟ୍ର ଆକୁଳ ଚିତ୍କାର ପରେ ଧୀରେ ଧୀରେ ଆଖି ଖୋଲିଥିଲା ଭୂଷଣ। ଆଉ ତା ଅକ୍ସିଜେନ୍ ଲେବୁଲ୍ ଗେନ୍ କରିଥିଲା। ବେଡ୍ରେ ଉଠିପାରୁନଥିବା ଭୂଷଣ 10 ମିନିଟ୍ ପରେ ନିଜେ ବେଡ୍ ଉଠି ଶଶିକୁ ଜାପୁଡ଼ି ଧରିଥିଲା। ମାଟି ଆଉ ମେଘର ପ୍ରଥମ ମିଳନ ପରେ ଉଭୟ କାନ୍ଦି ଉଠିଥିଲେ କିଛି ସମୟ। ଭୂଷଣ ମୁଣ୍ଡ ଆଉଁସି ଦେଇ ଶଶି କହିଥିଲା, ଭୂଷଣ ତମେ ତମ ଚିନ୍ତା କରନି, ପ୍ରେମର ପ୍ରଚଣ୍ଡ ଶକ୍ତି ଆଗରେ ବିଶ୍ୱରେ ଯେତେ ବଡ଼ ଶକ୍ତି ହାର ମାନିଥାଏ। ଆଜି ମୁଁ କରୋନାକୁ ତମେ କରୋନା, ଆମେ ସମସ୍ତେ ଜଣେ ଜଣେ କରୋନା, କାନ୍ଦି କାନ୍ଦି କହିଲା ଭୂଷଣ। ୟୁ ଆର୍ ମାଇ ଆଣ୍ଟିବଡ଼ି ଶଶି, ୟୁ ଆର୍ ମାଇ ଆଣ୍ଟିବଡ଼ି, ୟୁ ଆର୍ ମାଇ ଆଣ୍ଟିବଡ଼ି, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ଶଶି। ଏତିକି କହି ଭିଡ଼ି ଆଣିଲା ଶଶିକୁ ନିଜ ବାହୁରେ। ବାସ୍ତବରେ ନିଜର ଦୃଢ଼ ମନୋବଳ ଆଉ ପ୍ରବଳ ଇଚ୍ଛାଶକ୍ତି ଆଗରେ ଅସମ୍ଭବ ବି ସମ୍ଭବ ହୋଇଥାଏ ପ୍ରେମରେ ପ୍ରେମରେ।